ଗତ କିଛି ଦିନ ହେବ ତାଳଚେରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଉତ୍ତପ୍ତ ସହରରେ ପରିଣତ ହୋଇଛି କୋଇଲା ନଗରୀ ତାଳଚେର। ସକାଳ ସମୟରୁ ହିଁ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ସକାଳ 9ଟା ସମୟରୁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ୁଛି ଅଞ୍ଚଳବାସୀଙ୍କ ପାଇଁ। ଗୋଟେ ପଟେ ପ୍ରଚଣ୍ଡ ଖରା ହେଉଥିବା ବେଳେ ଅନ୍ୟ ସମୟରେ ବିଜୁଳି କାଟର ସମସ୍ୟା ତାଳଚେରବାସୀଙ୍କୁ ନାକେଦମ କରିସାରିଲାଣି। ବର୍ତ୍ତମାନ ତାଳଚେର ତାପମାତ୍ରା ଦେଖିବାକୁ ଗଲେ 45ରୁ 47 ଡିଗ୍ରୀ ହୋଇଗଲାଣି। ଆପଣମାନେ ଦେଖୁଥିବେ 10ଟା ପରେ ଦୋକାନ ବଜାର ମାନେ ଗାଡ଼ି ମୋଟର ଯିବା ଆସିବା ଅସହ୍ୟ ହୋଇସାରିଲାଣି। ବର୍ତ୍ତମାନ ରାସ୍ତାରେ ଆପଣ ଦେଖନ୍ତୁ ଗାଈ ଗୋରୁ କିପରି ଭାବରେ ସବୁ ବୁଲୁଛନ୍ତି। ପାଣି ପାଇଁ ଲୋକ ଡହଳ ବିକଳ ହୋଇଗଲେଣି। ବର୍ତ୍ତମାନ ଏତେ ଖରା ଯେ 10ଟାରୁ ଘରୁ ବାହାରିବା ବଡ଼ ମୁସ୍କିଲ ହୋଇଗଲାଣି। ଲୋକମାନେ କାମ ଧନ୍ଦା ବି ବନ୍ଦ କରିସାରିଲେଣି। ସାଧାରଣ ଲୋକଙ୍କ ମୁହଁରୁ ଏବେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି, କେବେ ଏହି ସୂର୍ଯ୍ୟ ତାପରୁ ମୁକ୍ତି ମିଳିବ। ତାଳଚେର ଏକ ଖଣି ଖାଦନ ସହର ହୋଇଥିବାରୁ ପ୍ରଚଣ୍ଡ ଖରା ଯୋଗୁଁ କୋଇଲାର ତାପମାତ୍ରା ବୃଦ୍ଧି ପାଇବା ସହ କିଛି କିଛି ଜାଗାରେ ଜଳି ଯାଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଆଜି ତାଳଚେରର ସର୍ବାଧିକ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଆମର ସୂତ୍ରରୁ ଜଣାପଡ଼ୁଛି, ପାଣିପାଗ ସୂତ୍ରରୁ ଜଣାପଡ଼ୁଛି, ଆଗାମୀ ଦିନରେ ଖରା ବଢ଼ିବାକୁ ଯାଉଛି। ଆଉ ଏ ଖରା ଗ୍ରୀଷ୍ମ ଗରମ ଦେଖି ଆମେ ଚାହୁଁଛୁ ସ୍କୁଲର କିଛି ଦିନ ଛୁଟି କରାଯାଉ ଏବଂ ତାଳଚେର ଅଞ୍ଚଳରେ ଯେଉଁ ପାଣି ବ୍ୟବସ୍ଥା କରୁଛନ୍ତି ପଣ୍ଡରୁ, ସେ ପାଣିର ମାନେ କିଛି ଅଚଳହୀନ ସବୁ ପଡ଼ିଛି, ଆଉ ପାଣି ବ୍ୟବସ୍ଥା କରାଯାଉ। ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ବି ଷ୍ଟାଫ୍ ରଖନ୍ତୁ, ଆଉ ଯଥାଶୀଘ୍ର ଯେମିତି ଯିଏ ପୀଡ଼ିତ ହେବ ଖରାରୁ ତାକୁ ତୁରନ୍ତ ଦେଇ ଟ୍ରିଟମେଣ୍ଟ କରାଯାଉ, ଆମେ ପ୍ରଶାସନରେ ଏହା ଅନୁରୋଧ କରୁଛୁ। ତେବେ ରେକର୍ଡ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ 4ରୁ 5 ଦିନ ଧରି ଏହି ଗ୍ରୀଷ୍ମ ପ୍ରଭାବର ଉତ୍ତାପ ଲାଗି ରହିବ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।